ସହିତ ହାତ ଯୋଡ଼ିକି ଆମେ ଆପଣଙ୍କ ମାଧ୍ୟମରେ କିଛି ପ୍ରଶ୍ନ ପଚାରିବୁ ଏଇ ରତ୍ନଭଣ୍ଡାର ଉପରେ ଏବଂ ଚାବି ଚୋରି ଉପରେ, ଯେଉଁଟା ଆପଣ ଉତ୍ତର ଦେବେ, ନହେଲେ ଓଡ଼ିଶାବାସୀ ଉତ୍ତର ଦେବେ। ଆମର ପ୍ରଥମ କଥାଟି ହେଲା ଯେ ଯେଉଁ ଚାବି ଚୋରି ରିପୋର୍ଟ କାଢ଼ିଥିଲେ ରଘୁବୀର ଦାସ କମିଶନ, ଦୁଇଥର ବିଧାନସଭା ସରିଗଲାଣି, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଚାବି ରିପୋର୍ଟ, ରଘୁବୀର ଦାସ କମିଶନ ରିପୋର୍ଟ କ'ଣ ପାଇଁ ସେ ଦେଖେଇଲେ ନାହିଁ ବିଧାନସଭାରେ ଏବଂ ଓଡ଼ିଶାବାସୀଙ୍କୁ? ଚାବି ଚୋରକୁ ଆପଣ ସୁରକ୍ଷା ଦେଉଛନ୍ତି କ'ଣ ପାଇଁ? ଚାବି ଚୋର ଗିରଫ ହେବା ଦରକାର ନା ସୁରକ୍ଷା ପାଇବା ଦରକାର? ଏ କଥା ଓଡ଼ିଶାବାସୀ ବିଚାର କରିବେ। ହାଇକୋର୍ଟଙ୍କ ଆଦେଶକୁ ଏମାନେ ଅବମାନନା କରୁଛନ୍ତି। ଦ୍ୱିତୀୟ କଥାଟି ହେଲା ରତ୍ନଭଣ୍ଡାର, କାଲି ବାହାର ରତ୍ନଭଣ୍ଡାର ଗଣତି ହେବ। ଆଜ୍ଞା, ଆମେ ହାତ ଯୋଡ଼ି ଜଣାଉଛୁ, ବାହାର ରତ୍ନଭଣ୍ଡାର ଆଉ ଚଳନ୍ତି ରତ୍ନଭଣ୍ଡାର ସବୁବେଳେ ଆମର କାର୍ଯ୍ୟରେ ଲାଗେ, ଦୈନନ୍ଦିନ ମହାପ୍ରଭୁଙ୍କ କାର୍ଯ୍ୟରେ, ନୀତିକାନ୍ତିରେ ବର୍ଷ ତମାମ ସେଟା ଖୋଲା ରହେ ଏବଂ ସେଠୁ ଜିନିଷ ଆସେ, ଜିନିଷ ଯାଏ। ଚୋରି ହେଇଛି ଚାବି ଭିତର ରତ୍ନଭଣ୍ଡାରର, ଯେଉଁଥିପାଇଁ କମିଶନ ବସିକିରି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମର ଆପଣଙ୍କୁ ପ୍ରଶ୍ନ, ଯେଉଁ ଗଡରେଜ ଆଲମିରା ବା ଯେଉଁ ଟ୍ରେଜେରୀରୁ ଚାବି ଚୋରି ହେଇଥିବ ବା ତାର ଚାବି ହଜିଥିବ, ସେଇଟା ଆଗ ଗଣତି ହେବା ଉଚିତ ନା ଯାହାର ଯେଉଁଟା ଆମେ ସବୁଦିନ ଦେଖୁଛେ ଖୋଲାମେଲା ଅଛି, ସେଇଟା ଆଗ ଗଣତି ହେବା ଉଚିତ? ଏ ପ୍ରଶ୍ନର ଉତ୍ତର ଆପଣ ଦେବେ, ସରକାର ଦେବେ ଏବଂ ଓଡ଼ିଶାବାସୀ ଦେବେ। 120 କୋଟି ସନାତନ ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆଙ୍କୁ ଆମ ବିନମ୍ରତାର ସହିତ ଜଣାଉଛୁ, ଆପଣମାନେ ପ୍ରଶ୍ନ ପଚାରନ୍ତୁ ଯେ ଯେଉଁ ଜାଗାରୁ ଚୋରି ହେଇଛି, ସେ ଜାଗା ଯେଉଁଟା ଚୋରି ହେଇଛି ବୋଲି ଆମେ ଦାବି କରୁଛୁ, ସେ ଜାଗାରୁ ଆଗ ଗଣତି ହେବା ଉଚିତ ନା ଯେଉଁଟା ସବୁଦିନ ଆଖି ଆଗରେ ଅଛି, ଚୋରି ହେଇନି, ସେଇଟା ଗଣତି ହେବା ଉଚିତ? ଚାବି ଚୋରଙ୍କୁ ସୁରକ୍ଷା ଦିଆଯିବା ଉଚିତ ନା ଚାବି ଚୋର ଗିରଫ ହେବା ଉଚିତ? ଏଇ ପ୍ରଶ୍ନ, ଯୋଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନେ ଦିଅନ୍ତୁ, ଓଡ଼ିଶାବାସୀ ଦିଅନ୍ତୁ, ଜଗନ୍ନାଥ ପ୍ରେମୀ ଦିଅନ୍ତୁ। ଜୟ ଜଗନ୍ନାଥ, ପ୍ରଣାମ।